ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ବାପା। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଛନ୍ତି ପୀଡ଼ିତାଙ୍କ ବାପା। ଆମେ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଥିଲୁ, ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦଉଛି ଆଣ୍ଡ ଇଏ ଗୋଟେ ୱେଲକମ୍ ମୁଭ୍ ଆଣ୍ଡ ସତ କଥା ଏଇଥିରେ ତଥ୍ୟ ଆସିଯିବ। ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରି ଇନକ୍ୱାରି ଆମ ପାଇଁ ଗୋଟେ ୱେଲକମ୍ ମୁଭ୍। ଆଜ୍ଞା ଆଜ୍ଞା, ଆମେ ଏଇ ରିକ୍ୱେଷ୍ଟ କରିଥିଲୁ ଯେହେତୁ ପୋଲିସ ମାନେ ୟୁନିଫର୍ମରେ ଡେମନଷ୍ଟ୍ରେସନ ଦବା ଆରମ୍ଭ କଲେଣି, ତ ସିବିସିଆଇଡିଙ୍କ ଉପରେ ବହୁତ ପ୍ରେସର ଆସିବ ଆଣ୍ଡ ସେମାନେ ବି ପୋଲିସ ଲୋକ, ତେଣୁ ସେ ପ୍ରେସରରେ ସେମାନେ କେବେ ହେଲେ ଇମ୍ପାର୍ସିଆଲ କାମ କରିବା ବହୁତ ଡିଫିକଲ୍ଟ ହବ, ତେଣୁ ଗୋଟେ ଜୁଡିସିଆଲ ଇନକ୍ୱାରି ଯଦି କରିବେ ଆମେ ଓବ୍ଲାଇଜ୍ ହବ। ତ ସରକାର ଆମ କଥା ମାନିଲେ, ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ମୁଁ ଜଣେ ଆଶାବାଦୀ ଲୋକ, ବହୁତ ଅପ୍ଟିମିଷ୍ଟିକ ଲୋକ, ତେଣୁ ଯେଉଁମାନେ କ୍ରାଇମ୍ କରିଛନ୍ତି ସେମାନେ ଡେଫିନେଟଲି ଦଣ୍ଡ ପାଇବେ।